MS ଓଡ଼ିଆ କ୍ରିଏସନ୍ ସ୍ୱାଗତ। ଆଜି ଆମେ ଅତ୍ୟାଚାରିତର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୋଟିଏ ବାକ୍ୟର ଉତ୍ତର ଏକ ପ୍ରଶ୍ନମୂଳ ଲେଖନ। ବଜେଭାରୀ ପତି କେଉଁ ପଦବୀରେ ଥିଲେ? ବଜେଭାରୀ ପତି ମାଜିଷ୍ଟ୍ରେଟ ଓ କଲେକ୍ଟର ପଦବୀରେ ଥିଲେ। ଦନେର ଭଲ ନାଁ କ'ଣ ଥିଲା? ଦନେର ଭଲ ଥିଲା ଜନାର୍ଦ୍ଦନ। କେଉଁ କଥା କହିପାରିବନି ବୋଲି ଦନେଇ ବଜେଭାରୀଙ୍କୁ କହିଛି? ମାଆଙ୍କ ବିଷୟରେ କହିପାରିବନି ବୋଲି ଦନେଇ ବଜେଭାରୀ ବାବୁଙ୍କୁ କହିଛି। ଦନେଇ ନ ଡାକି ତାକୁ ଜନାର୍ଦ୍ଦନ ବାବୁ ଡାକିବାକୁ ସେ କାହିଁକି ଯୁକ୍ତି ଦର୍ଶାଇଛନ୍ତି? ଦନେଇ ନ ଡାକି ଜନାର୍ଦ୍ଦନ ବାବୁ ଡାକିବାକୁ ବଜେଭାରୀଙ୍କୁ ଯୁକ୍ତି ବାଢ଼ିଥିଲେ ଯେ ମୁଁ ଯେପରି ମଣିଷ ତୁମେ ବି ସେହିପରି ମଣିଷ। କେଉଁ ସଂଘ ତାଙ୍କ ପାଇଁ ଆଇନ ପାସ୍ ହୋଇଛି ବୋଲି ଦନେଇ କହିଥିଲା? ଚାକର ସଂଘ ତାଙ୍କର ଆଇନ ପାସ୍ ହୋଇଛି ବୋଲି ଦନେଇ କହିଥିଲା। ଛୁଟି ପାଇବା ପରେ ଚାକରମାନେ କ'ଣ କରିବେ ବୋଲି ଦନେଇ କହିଛି? ଛୁଟି ପାଇବା ପରେ ଚାକରମାନେ ସିନେମା ଓ ଥିଏଟର ଦେଖିବେ ବୋଲି ଦନେଇ କହିଛି। ଚାକରମାନେ ଘରକୁ କେତେବେଳେ ଫେରିବେ ବୋଲି କୁହାଯାଇଛି? ଚାକରମାନେ ଘରକୁ ରାତି 12ଟା ପୂର୍ବରୁ ଫେରିବେ ବୋଲି କୁହାଯାଇଛି। ନିଖିଳ କଟକ ଚାକର ସଭା ସେକ୍ରେଟାରୀ କିଏ ଥିଲେ? ନିଖିଳ କଟକ ଚାକର ସଭାର ସେକ୍ରେଟାରୀ ଜନାର୍ଦ୍ଦନ ବାବୁ ଥିଲେ। ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ ହେବା ଅର୍ଥ କ'ଣ ହୋଇପାରେ? ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ ହେବାର ଅର୍ଥ କୌଣସି ନା କୌଣସି ନାରୀର କବଳରେ ପଡ଼ିବା। ଓଡ଼ିଶାରେ କାନ୍ଦି ବିକାନ୍ଦିରେ ଆଜିକାଲି କେଉଁମାନେ ଖୁନ୍ଦି ହୋଇଗଲେଣି? ଓଡ଼ିଶାର କନ୍ଦି ବିକନ୍ଦିରେ ଆଜିକାଲି ଦୁର୍ଦ୍ଦାନ୍ତ ନାରୀମାନେ ଖୁନ୍ଦି ହୋଇଗଲେଣି। ସ୍ତ୍ରୀଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅନାଦି ବାବୁ କାହାର ସାହାଯ୍ୟ ନେଇଥିଲେ? ସ୍ତ୍ରୀଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅନାଦି ବାବୁ ଅତ୍ୟାଚାରିତ ସ୍ୱାମୀଙ୍କ ସଂଘର ସାହାଯ୍ୟ ନେଇଥିଲେ। କେଉଁ ବିଷୟରେ ସନ୍ଦେହ କରିବା ଉଚିତ ନୁହେଁ ବୋଲି ଅନାଦି ବାବୁ ବଜେଭାରୀଙ୍କୁ କହିଥିଲେ? ସଂଘର ସାଧୁ ଉଦ୍ଦେଶ୍ୟ ବିଷୟରେ ସନ୍ଦେହ କରିବା ଉଚିତ ନୁହେଁ ବୋଲି ବିନୋଦ ବାବୁ ବଜେଭାରୀଙ୍କୁ କହିଥିଲେ। ପ୍ଲିଜ୍ ସବସ୍କ୍ରାଇବ୍, ସେୟାର, ଲାଇକ୍ ଦିସ୍ ଭିଡ଼ିଓ। ଧନ୍ୟବାଦ।